ଲିପି ଛୋଟ ବେଳରୁ ବାପା ମାଆଙ୍କୁ ହରାଇ ମାମୁଁ ଘରେ ରହେ। ମାମୁଁ ମାଇଁ ମଧ୍ୟ ଲିପିକୁ ଖୁବ୍ ଭଲ ପାଆନ୍ତି, ଠିକ୍ ନିଜ ଝିଅ ପରି। ଲିପିର ଯେତେବେଳେ ଯାହା ଇଚ୍ଛା ହୁଏ ଖାଇବାକୁ, ସେ କହିବା ପୂର୍ବରୁ ତା ମାଇଁ ସେ ସବୁ କରିକି ତାକୁ ଦେଇଦିଅନ୍ତି। ଲିପି କିନ୍ତୁ ଖୁବ୍ ଜିଦିଆ, ତାକୁ ଘରର କୌଣସି କାମ ଜଣା ନାହିଁ। ମାଇଁ ତାକୁ ସବୁବେଳେ କୁହନ୍ତି, ଆଲୋ ମା, ତୁ କିଛି କାମଦାମ ଶିଖୁନୁ, ନହେଲେ ଶାଶୁ ଘରେ ହଇରାଣ ହେବୁ ଯେ, ତୋ ଶାଶୁ ତତେ ବାଡ଼େଇବ। ଏ କଥା ଶୁଣିକି ଲିପି ହସିଦିଏ, ତାର କୌଣସି ଯାଏ ଆସେ ନାହିଁ। ଲିପି ସନ୍ଧ୍ୟା ହେଲେ ପ୍ରତ୍ୟେକ ଦିନ ମାମୁଁଙ୍କ ସହିତ ବରା ଆଳୁଚପ ଖାଇବା ପାଇଁ ଯାଏ, କାରଣ ରବି ଭାଇର ବରା ଆଳୁଚପ ଲିପିର ବହୁତ ପସନ୍ଦ। ଲିପିର ବେଳେବେଳେ ତା ମାଇଁଙ୍କ ସହିତ ଖୁବ୍ ଝଗଡ଼ା ହୁଏ। ଝଗଡ଼ାର କାରଣ ଶୁଣିଲେ ଆପଣ ମଧ୍ୟ ତାଜୁବ ହେବେ। କାରଣ ହେଉଛି, ମାଇଁ ନିଜର ଯତ୍ନ ଜମା ନେଉନାହାନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି, କିଏ ଖାଇଲା ନ ଖାଇଲା, ମାମୁଁ ଅଫିସ୍ ଗଲେ ନ ଗଲେ, ଏ ସବୁ କଥା ବୁଝୁଛନ୍ତି, ହେଲେ ନିଜର ଯତ୍ନ ଜମା ନେଉନାହାନ୍ତି। ସେ ମାଇଁଙ୍କୁ କହେ, ମାଇଁ ତମର କ'ଣ କିଛି କାମଧନ୍ଦା ନାହିଁ, ସବୁବେଳେ ସମସ୍ତଙ୍କ କଥା ବୁଝୁଛ, ହେଲେ ନିଜ କଥା କାହିଁକି ବୁଝୁନା? ମାମୁଁ ଖାଇଲେ ନ ଖାଇଲେ, ମାମୁଁ ଅଫିସ୍ ଗଲେ ନ ଗଲେ, ପୁଅ ସ୍କୁଲ ଗଲା ନ ଗଲା, ଏ ସବୁ କଥା ତମେ କାହିଁକି ବୁଝୁଛ? ନିଜ କାମ ନିଜେ କରିବେନି? ମାମୁଁଙ୍କୁ ଭୋକ ଲାଗିଲେ ମାମୁଁ କ'ଣ ହୋଟେଲରେ ଖାଇପାରିବେନି? ସବୁବେଳେ ତମେ ତମ ସମସ୍ତଙ୍କ କଥା ବୁଝୁଛ, ନିଜ କଥା ତ ବୁଝ। ଏସବୁ କଥା ଶୁଣିକି ମାଇଁ କୁହନ୍ତି, ଗୋଟେ ସ୍ୱାମୀର ଯତ୍ନ ନେବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ତୁ ତ ଛୋଟ ପିଲାଟା, ବାହା ହେଇନୁ, ସେଥିପାଇଁ ଏସବୁ କଥା ବୁଝିପାରିବୁନି। ତୁ ବାହା ହେଲେ ତୁ ଏସବୁ କଥା ବୁଝିପାରିବୁ, ଆଉ ତୁ ନିଜେ ଦେଖିବୁ, ତୁ କାମ କରୁଥିବୁ, ମୁଁ ତତେ ପଚାରିବି, ମା ରେ କ'ଣ କରୁଛୁ, ତୁ ମୋତେ କହିବୁ, ମାଇଁ ମୁଁ ଏବେ ବ୍ୟସ୍ତ ଅଛି, ଫୋନ୍ କାଟ, ଦେଖିବୁ ଦିନେ ସେ ବେଳ ଆସିବ। ଲିପି କହିଲା, ମୋର ଦ୍ୱାରା ସେସବୁ ହେଇପାରିବନି, ଆଉ ଯଦି ମୁଁ ବାହା ହେଲି ତାହେଲେ ମୋ ସ୍ୱାମୀ ତା କଥା ବୁଝିବ, ମୁଁ ମୋ କଥା ବୁଝିବି, ମୋତେ ଭୋକ ହେଲେ ମୁଁ ଖାଇଦେବି, ମୋ ସ୍ୱାମୀକୁ ଭୋକ ହେଲେ ସେ ଖାଇଦେବ, ମୋର ସେସବୁ କଥା କରିବାରେ ନାହିଁ କି ମୋର କାହାକୁ ଅପେକ୍ଷା କରିକି ବସିବାରେ ନାହିଁ। ସମୟ ସହ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଏହାରି ଭିତରେ ଲିପି ପାଠ ପଢ଼ିକି ବାହା ହେଲାଣି। ଲିପିର ଶାଶୁଘରେ ଲିପିକୁ ସମସ୍ତେ ଭଲ ପାଆନ୍ତି। ଲିପି ମଧ୍ୟ ସବୁ କାମ ଶିଖିଯାଇଛି। ଦିନକର କଥା, ଲିପି ଖୁବ୍ ବ୍ୟସ୍ତ ଥାଏ ଶାଶୁଘରେ। ମାଇଁ ତାକୁ କଲ୍ କରନ୍ତି ଆଉ କୁହନ୍ତି, ଆଲୋ ମା, ତୁ କ'ଣ କରୁଛୁ? ଲିପି କହେ, ମା, ମୁଁ ରୋଷେଇ କରୁଛି, ମୋ ଶ୍ୱଶୁରଙ୍କର ସ୍କୁଲରୁ ଆସିବା ସମୟ ହେଲାଣି ପରା, ସେ ଆସିଲେ ଖାଇବେ। ଏହାପରେ ତା ମାଇଁ ତାକୁ କହନ୍ତି, ମା, ତୁ ଖାଇଲୁ କି ନାହିଁ, ଆସିକି 3 ବାଜିଲାଣି। ଲିପି କହେ, ନା ପରା, ମୁଁ ଖାଇନି, ଇଏ ଆସିଲେ ଅଫିସରୁ, ଆମେ ମିଶିକି ଖାଇବୁ। ତା ମାଇଁ କୁହନ୍ତି, ଆଲୋ ମା, ତତେ ପାଇଁ ଏଠି 12 ବେଳରୁ ଭୋକ ଲାଗେ, ଆସିକି ଦିନ 3 ବାଜିଲାଣି, ତତେ କ'ଣ ଭୋକ ଲାଗୁନି? ଏହାପରେ ଲିପି କହେ, ତୁ କାହିଁକି କହିଲୁ ମୋ ମୁଣ୍ଡ ଖରାପ କରୁଛୁ, ତୋର କ'ଣ କିଛି କାମଧନ୍ଦା ନାହିଁ, ମୋତେ ଟିକେ ଶାନ୍ତିରେ ରହିବା ପାଇଁ ଦେ, ମୁଁ ତତେ କଲ୍ କରିବି ଫ୍ରି ହେଲେ। ତାପରେ ଲିପିକୁ ତା ମାଇଁ କୁହନ୍ତି, ଏବେ ବୁଝିଲୁ ତ ମୁଁ କାହିଁକି ତୋ ମାମୁଙ୍କର ଯତ୍ନ ନିଏ, ତାଙ୍କୁ କଷ୍ଟ ହେଲେ ମୋତେ କାହିଁକି କଷ୍ଟ ହୁଏ, ମୁଁ ସମସ୍ତଙ୍କ କଥା ବୁଝେ, ମୋ ନିଜ କଥା କାହିଁକି ନ ବୁଝେ, ଏବେ ସବୁ କିଛି ବୁଝିପାରିଲୁ ତ? ସ୍ୱାମୀର ଯତ୍ନ ନେବା ମଜା କିଛି ଅଲଗା ଥାଏ ଗୋଟେ ସ୍ତ୍ରୀ ପାଇଁ। ଏସବୁ କଥା ଶୁଣିକି ଲିପି ଆଖିରୁ ଲୁହ ଝରିଯାଏ। ଲିପି କହେ, ସତରେ ଲୋ ମାଇଁ, ଗୋଟେ ଝିଅ ଜନ୍ମ ସହଜ କଥା ନୁହେଁ, ଗୋଟେ ଝିଅ ସବୁକିଛି ସହିଯାଏ, ସେଥିପାଇଁ ବା ଗୋଟେ ଝିଅର ନାଁ ସର୍ବମ୍ ସହା, ତାକୁ ଧରିତ୍ରୀ ମାତା ସହିତ ତୁଳନା କରାଯାଏ। ଗୋଟେ ଝିଅ ଚାହିଁଲେ ସବୁକିଛି ସହିପାରେ। ଗୋଟେ ଝିଅରୁ ସ୍ତ୍ରୀ ହେବା, ତାପରେ ମା ହେବା ଗୋଟେ ଛୋଟ କଥା ନୁହେଁ, ସେଥିପାଇଁ ତ ନାରୀକୁ କୁହାଯାଏ ସମ୍ପୂର୍ଣ୍ଣା, ସେ ନାରୀ ସେ ନାରାୟଣୀ। ତ ଫ୍ରେଣ୍ଡସ୍, ଆଜିର ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି କହିବେ। ରହିଲି, ନମସ୍କାର।